ଆମେ ଆଜି ଆସି ପହଞ୍ଚିଛୁ କୋଣାର୍କର ସର୍ବପୁରାତନ କଲେଜ କୋଣାର୍କ ଭଗବତୀ ମହାବିଦ୍ୟାଳୟ ପରିସରରେ, ଯେଉଁଠାରେ ଲକ୍ଷାଧିକ ଟଙ୍କା ଠକେଇ ହୋଇଥିବାର ଅଭିଯୋଗ ଆସିଛି। ପୂର୍ବତନ କିରାଣୀ ଶିଳାକୀର୍ତ୍ତି ପାତ୍ର ଏହି ଠକେଇ କରିଛନ୍ତି, ଯାହାକି 2017 ମସିହାରୁ 2022 ମସିହା ଡିସେମ୍ବର ପର୍ଯ୍ୟନ୍ତ ଲକ୍ଷାଧିକ ଟଙ୍କାର ଠକେଇ ହେଇଛି। ଯାହା ନେଇ ଆମ ସହିତ ପ୍ରତିକ୍ରିୟା ଦେବା ପାଇଁ ଆମ ସହିତ ଅଛନ୍ତି ପୁରାତନ ଛାତ୍ର ସଂଗଠନର ନେତା ଭାଗୀରଥୀ ସ୍ୱାଇଁ। ଆସନ୍ତୁ, ତାଙ୍କଠାରୁ ବୁଝି ନେବା କ'ଣ ହେଇଛି ଏ ସମ୍ପର୍କରେ। ଆପଣଙ୍କୁ କୋଣାର୍କ ଏକ୍ସପ୍ରେସ୍ ନ୍ୟୁଜ୍କୁ ସ୍ୱାଗତ। କ'ଣ କହିବେ, ଏଇ ଯେଉଁ ଏତେ ବଡ଼ ଠକେଇ ହେଇଛି ପ୍ରାୟ 23 ଲକ୍ଷ ଟଙ୍କାର, ତା ନେଇ ଆପଣ କ'ଣ କହିବେ? ଆପଣଙ୍କ ମତାମତ କ'ଣ ରହିବ? କୋଣାର୍କର ପୁରାତନ ଶିକ୍ଷାନୁଷ୍ଠାନ କୋଣାର୍କ ଭଗବତୀ ମହାବିଦ୍ୟାଳୟରେ କାର୍ଯ୍ୟରତ ଥିବା ସମୟରେ 2017 ମସିହାରୁ 2022 ଡିସେମ୍ବର ପର୍ଯ୍ୟନ୍ତ ଯିଏକି ପୂର୍ବତନ କିରାନୀ ଶିଳାକୀର୍ତ୍ତି ପାତ୍ର ନକଲି ରସିଦ ବ୍ୟବହାର କରି ଅଧ୍ୟୟନରତ ଗରିବ, ନିରୀହ, ଅନୁସୂଚିତ ଜାତି, ଜନଜାତି ଆଉ ଅନଗ୍ରସର ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ଠାରୁ ଠକେଇ କରିଛନ୍ତି 23 ଲକ୍ଷ ଟଙ୍କା। ଏ ନେଇ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶିତ ହୋଇଛି। ପୁରାତନ ଛାତ୍ର ସଂସଦ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର 5ଟି ସଚିବ, ପ୍ରିନ୍ସିପାଲ ସେକ୍ରେଟାରୀ ଉଚ୍ଚଶିକ୍ଷା ବିଭାଗ, ନିର୍ଦ୍ଦେଶକ ଉଚ୍ଚଶିକ୍ଷା ବିଭାଗ, ପୁରୀ ଜିଲ୍ଲାପାଳ, ପୁରୀ ଉପଜିଲ୍ଲାପାଳ, କଲେଜ ଅଧ୍ୟକ୍ଷଙ୍କୁ ଦାୟିତ୍ୱପତ୍ର ପ୍ରଦାନ କରାଯାଇଛି। ଏ ନେଇ ଗତ 29 ତାରିଖରେ ଏହି ଚିଠି ଆଧାରରେ ଅଧ୍ୟକ୍ଷ ଅବତାର ମିଶ୍ର, ଉଚ୍ଚଶିକ୍ଷା ନିର୍ଦ୍ଦେଶକ, ଉଚ୍ଚ ଆଞ୍ଚଳିକ ଉଚ୍ଚଶିକ୍ଷା ନିର୍ଦ୍ଦେଶକ, ପୁରୀ ଜିଲ୍ଲାପାଳ, ଉପଜିଲ୍ଲାପାଳ, ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି ଲେଖିଛନ୍ତି। ଯଦି ଆଗାମୀ ଦିନରେ ସମ୍ପୃକ୍ତ ଅର୍ଥ ହଡ଼ପକାରୀ କିରାନୀଙ୍କ ବିରୁଦ୍ଧରେ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରା ନଯାଏ, ପୁରାତନ ଛାତ୍ର ସଂଗଠନ ପକ୍ଷରୁ ଭଗବତୀ ମହାବିଦ୍ୟାଳୟ ସମ୍ମୁଖରେ ଗଣଧାରଣା କରାଯିବ। ଆପଣ ସିଧାସଳଖ ଶୁଣୁଥିଲେ ଭାଗୀରଥୀ ସ୍ୱାଇଁଙ୍କ ଠାରୁ କେଉଁ ପ୍ରକାର ସ୍କାମ୍ ହେଇଛି ଏଠି। ଆଉ ଯଦି ନ ଏଇଟା ବିଗତ ଦିନ ଭିତରେ ଯଦି ନ କରାଯାଏ, ଏହାର ରିକଭରି ଯଦି ନ କରାଯାଏ, ତାହେଲେ ପୁରାତନ ଛାତ୍ର ସଂଗଠନ ତରଫରୁ ଏଠାରେ ଧାରଣା ଦିଆଯିବ ବୋଲି ସେ ମତ ପ୍ରକାଶ କରିଛନ୍ତି। କୋଣାର୍କରୁ ରୀତାରାଣୀ ସେଠଙ୍କ ରିପୋର୍ଟ, କୋଣାର୍କ ଏକ୍ସପ୍ରେସ୍ ନ୍ୟୁଜ୍।